ସମୟରେ ସମସ୍ତଙ୍କର ପସନ୍ଦ ଫାଷ୍ଟଫୁଡ୍ ବା ଜଙ୍କ୍ ଫୁଡ୍। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଜଙ୍କ୍ ଫୁଡ୍ ଖାଇବା ପ୍ରତି ଗୁରୁତ୍ୱ ଦେଉଛନ୍ତି। ଏସବୁ ଅସ୍ୱାସ୍ଥ୍ୟକର ଜାଣି ମଧ୍ୟ ଏହାକୁ ବହୁମାତ୍ରାରେ ଖାଇବା ଏବଂ କୌଣସି ଶାରୀରିକ ପରିଶ୍ରମ ନଥିବାରୁ ଘରେ ଘରେ ମେଦବହୁଳତା ଶିକାର ଲୋକଙ୍କୁ ଦେଖିବାକୁ ମିଳୁଛି, ଯାହାକୁ ନେଇ ମୋଟାପା ବର୍ତ୍ତମାନ ଏକ ବେମାରୀରେ ପରିଣତ ହୋଇଛି। ଟିକେ ସତର୍କ ନହେଲେ ଦେହରେ ଚର୍ବି ଲାଗିବା ଅତି ସାଧାରଣ କଥା। ଶରୀରର ଓଜନ ଦୈନିକ ଗ୍ରହଣ କରୁଥିବା କ୍ୟାଲୋରି ଉପରେ ନିର୍ଭର କରିଥାଏ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇ ବ୍ୟାୟାମ ନକରିବା ଯୋଗୁଁ ଓଜନରେ ବୃଦ୍ଧି ହୋଇଥାଏ ବୋଲି ଡାକ୍ତର କହିଥିବା ବେଳେ ଏହି ମେଦବହୁଳତା ଯୋଗୁଁ ହୃଦଘାତ ହେବାର ସମ୍ଭାବନା ଥାଏ, ଛାତିରେ ଯନ୍ତ୍ରଣା ହୋଇଥାଏ, ଲିଭର ସମସ୍ୟା ଦେଖାଯିବା ସହିତ ଶରୀରରେ କୋଲେଷ୍ଟ୍ରଲର ପରିମାଣ ଅଧିକ ରହିବା ଦ୍ୱାରା ଡାଇବେଟିସ୍ ଏବଂ ରକ୍ତଚାପ ଭଳି ରୋଗର ଶିକାର ହେବାର ଆଶଙ୍କା ବଢ଼ିଯାଇଥାଏ ବୋଲି କହିଛନ୍ତି ଡାକ୍ତର ତାପସ ମିଶ୍ର। ଓବେସିଟି ଓ ଡାଇବେଟିସ୍କୁ ମିଲାକେ ବୋଲତେ ହେଁ ଡାଇବେସିଟି। ସୋ ୱାଇ ଡାଇବେଟିସ୍ କ୍ୟୁଁ ହମ୍ ଲୋକ ଇସ୍କେ ବାରେ ବାତ୍ କରେଙ୍ଗେ, କ୍ୟୁଁକି ଓବେସିଟି ଡାଇବେଟିସ୍କୁ ବଢ଼ା ଦେତା ହେ, ଡାଇବେଟିସ୍ ଓବେସିଟିକୁ ବଢ଼ା ଦେତା ହେ, ଅର୍ ଦୋନୋ ମିଲକେ ଏକ ଦୁସରେକୁ ବଢ଼ା ଦେତା ହେ। ଅର୍ ଇ ଯୋ ଫ୍ୟାଟ୍ ସେଲ୍ସ ହେଁ ବଡ଼ି ମେ, ଆଡିପୋସାଇଟ୍ସ ବୋଲତେ ହେଁ, ଦେ ଅଲ୍ସୋ ବିହେଭ୍ ଆଜ୍ ଏ ହାର୍ମୋନ୍ ଷ୍ଟାଟସ୍। ସୋ ଦେ ଆଗେନ୍ ଇନକ୍ରିଜ୍ ଅଦର ହାର୍ମୋନ୍ସ ଆଣ୍ଡ ହ୍ୟାଭ୍ ଏ ନେଗେଟିଭ୍ ଏଫେକ୍ଟ ଅନ୍ ଦ ସୁଗର ମେଣ୍ଟେନାନ୍ସ ଇନ୍ ୟୋର୍ ବଡ଼ି। କମ୍ ଫର୍ୱାର୍ଡ, ଥିଙ୍କ୍ ଆବାଉଟ୍ ଟ୍ରିଟିଙ୍ଗ ୟୋର୍ ଓବେସିଟି ଆଜ୍ ୱେଲ୍ ଆଜ୍ ଦ ଡାଇବେଟିସ୍। ଗେଟ୍ ଏ ସର୍ଜରି ଡନ୍ ଆଣ୍ଡ ୟୋର୍ ଲାଇଫ୍ ୱିଲ୍ ଟୋଟାଲି ଚେଞ୍ଜ, ୟୋର୍ ସୁଗର ୱିଲ୍ ବି କଣ୍ଟ୍ରୋଲ୍ ଆଣ୍ଡ ଦେର୍ ଇଜ୍ ଏ 90% ଚାନ୍ସ କି ଆପକୁ ମେଡିସିନ୍ ବି ନେଇ ଖାନା ପଡ଼େଗା। ବ୍ୟସ୍ତବହୁଳ ଦୁନିଆରେ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଏବେ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ଜିମ୍ ଟ୍ରେନରଙ୍କ ଠାରୁ ଡାଏଟ୍ ପ୍ଲାନ୍ ଏବଂ ବ୍ୟାୟାମ କରି କମାଉଛନ୍ତି ନିଜ ଓଜନ। ଜିମ୍ ଟ୍ରେନରଙ୍କ କହିବା ଅନୁସାରେ ଆଜିକାଲି ଯୁବପିଢ଼ି ନିଜ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ, କିପରି ଫିଟ୍ ରହିବେ, ମୋଟା ନ ହେବେ ସେଥିପାଇଁ ଅହରହ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯୁବପିଢ଼ିଙ୍କ ପସନ୍ଦ ଫାଷ୍ଟଫୁଡ୍ ବା ଜଙ୍କ୍ ଫୁଡ୍ ହୋଇଥିବାରୁ ମେଦବହୁଳତା ବଢ଼ୁଛି। ଆଉ ଯାହାର ୱେଟ୍ ବଢ଼ିଯାଇଛି, ଓବେସିଟି ହୋଇଯାଉଛି, ସେମାନଙ୍କୁ କମ୍ପଲସରି ସେମାନେ ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଜିମ୍ ହେଉ କି ବାହାରେ ହେଉ, କିନ୍ତୁ ଆସିବା ଦରକାର। ମୁଖ୍ୟ ସମସ୍ୟା ହେଲା ବାହାରେ ଯେଉଁ ବହୁତ ଅଏଲି ଫୁଡ୍ ଆଉ ଫାଷ୍ଟଫୁଡ୍ ଖାଇବା ହେଉଛି ସେମାନଙ୍କର। ଆଜିକା ଯେଉଁ ଫ୍ୟାସନ୍ରେ ଚାଲିଛି ଟ୍ରେଣ୍ଡ, ସେଇଟା ବହୁତ ଖରାପ ଜିନିଷ ଚାଲିଛି। ମାନେ ଯାଉଛନ୍ତି ଖାଉଛନ୍ତି, ସେଇଟା ତା ପାଇଁ ଆଉ କିଛି କରୁନାହାନ୍ତି। ଯେଉଁମାନେ କେବଳ ଖାଇକି ଡେଲି ବେସିସ୍ରେ ବାହାରେ ଖାଉଛନ୍ତି, ଏକ୍ସରସାଇଜ୍ କରିବା କଥା, ଯାହା ବି ଆପଣ ଖାଉଛନ୍ତି କ୍ୟାଲୋରି ଯଦି ଇନଟେକ୍ କରୁଛନ୍ତି ତାକୁ ବର୍ନ କରିବା କଥା, ନହେଲେ ସେ ଷ୍ଟୋର୍ ହେଇକି ଆମର ଫ୍ୟାଟ୍ ବଢ଼ିଥାଏ। ହଁ, ବାହାରେ ଖାଇବା ଅଧିକ ରହିଥିଲା, ତାପରେ ଏଠିକି ଆସିଲା ପରେ ସାର୍ଙ୍କ ଡାଏଟ୍ ପ୍ଲାନ୍ ଅନୁସାରେ ମୁଁ ସେଗୁଡ଼ା ସବୁ ଫଲୋ କଲି, ୱାର୍କଆଉଟ୍ ଯାହା ସବୁ କୁହନ୍ତି କରେ, ଏବେ ୱେଟ୍ ଲସ୍ ହେଲାଣି। ଘରେ ଘରେ ମେଦବହୁଳତା ସମସ୍ୟା, 100%-85% ଲୋକ ଏବେ ମୋଟାପାକୁ ନେଇ ଚିନ୍ତାରେ। ତେବେ ନିଜ ଲାଇଫ୍ ଷ୍ଟାଇଲ୍ରେ ପରିବର୍ତ୍ତନ ଆଣିଲେ ଆମେ ବହୁମାତ୍ରାରେ ଏହି ରୋଗରୁ ଦୂରେଇ ପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।